ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଜାତୀୟ କଂଗ୍ରେସର ପ୍ରାର୍ଥୀ ଶ୍ରୀଯୁକ୍ତ ଅନନ୍ତ କୁମାର ସ୍ୱାଇଁଙ୍କ ତରଫରୁ, ମୋ ତରଫରୁ, ଆମର 8 ନମ୍ବର ଜୋନ୍ର ପ୍ରତ୍ୟେକ ଭୋଟଦାତା ଭାଇ ଓ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ନମସ୍କାର ଜଣାଉଛି। ଏ ନିର୍ବାଚନ ଆପଣଙ୍କ ପାଇଁ ଏକ ସୁଯୋଗ। ଆପଣ ନିଷ୍ପତ୍ତି କରିବେ କିଏ ହେବ ଆପଣଙ୍କର ପ୍ରତିନିଧି, କିଏ ହେବ ପଞ୍ଚାୟତର ପ୍ରତିନିଧି, କିଏ ହେବ ୱାର୍ଡର ପ୍ରତିନିଧି, କିଏ ହେବ ପଞ୍ଚାୟତ ସମିତିର ପ୍ରତିନିଧି ଏବଂ କିଏ ହେବ ଜିଲ୍ଲା ପରିଷଦର ପ୍ରତିନିଧି। ଆପଣ ସେଇ Rupees ଲୋକଙ୍କୁ 20 ବାଛିବେ, received on PhonePe. ସେଇ ପ୍ରାର୍ଥୀଙ୍କୁ ବାଛିବେ, ଯୋଉ ପ୍ରାର୍ଥୀ ଆପଣଙ୍କୁ କଥା ଦେଇ କଥା ଭାଙ୍ଗିବ ନାହିଁ। ସବୁ ସମୟରେ, ସୁଖ ହଉ ବା ଦୁଃଖ ହଉ, ଖରା ହଉ ବା ବର୍ଷା ହଉ, ଶୀତ ହଉ ବା କାକର ହଉ, ଆପଣଙ୍କ ପାଖରେ ଛିଡ଼ା ହେବ। କଂଗ୍ରେସ ଏ ସମସ୍ତ କଥାକୁ ବିଚାରକୁ ନେଇ ଭଲ ପ୍ରାର୍ଥୀ ଦେଇଛି ଏବଂ 8 ନମ୍ବର ଜୋନ୍ରେ କଂଗ୍ରେସ ତରଫରୁ ପ୍ରାର୍ଥୀ ଭାବରେ, ଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି ଅନନ୍ତ କୁମାର ସ୍ୱାଇଁ। ଚାଷୀ କୂଳରେ ତାଙ୍କର ଜନ୍ମ। ଚାଷ ହେଲା ତାଙ୍କର ବେଉସା। ଚାଷ କରି ସେ ଜୀବିକା ନିର୍ବାହ କରନ୍ତି ଏବଂ କେବଳ ବ୍ୟକ୍ତି ସ୍ୱାର୍ଥରେ ଛନ୍ଦି ହେଇ ନିଜ କଥା ଭାବନ୍ତି ତା ନୁହେଁ, ସେ ଚାଷୀ କୂଳର ସମସ୍ୟା ପାଇଁ ଲଢ଼ନ୍ତି ଏବଂ ସବୁବେଳେ ଏଇ 8 ନମ୍ବର ଜୋନ୍ ଅନ୍ତର୍ଗତ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ସିଏ କପାଳେଶ୍ୱର ହଉ, ବଗଡ଼ା ହଉ, କଳପଡ଼ା ହଉ, ଆଏବା ହଉ, ପୁରୁଷୋତ୍ତମପୁର ହଉ, କଂସାର ହଉ, ଓସ୍ତପୁର ହଉ, ଏ ସମସ୍ତ ସାତୋଟି ପଞ୍ଚାୟତର ଚାଷୀମାନଙ୍କର ସମସ୍ୟା ଦୂର କରିବା ପାଇଁ ଅହରହ ଲଢ଼େଇ କରନ୍ତି। ସେ ମଧ୍ୟ କିଷାନ କଂଗ୍ରେସର କେନ୍ଦ୍ରାପଡ଼ା ବ୍ଲକର ସଭାପତି ଅଛନ୍ତି। ତାଙ୍କ ପ୍ରଚେଷ୍ଟା ବଳରେ ଏବଂ ମୋର ନିରନ୍ତର ଉଦ୍ୟମ ବଳରେ, ଆପଣମାନେ ଜାଣନ୍ତି, ଏ ଅଞ୍ଚଳର ଚାଷୀ ଅଦିନିଆ ଫସଲ କ୍ଷତିପୂରଣ ପାଇଲେ। 19 କୋଟି 42 ଲକ୍ଷ ଟଙ୍କା ବଣ୍ଟାଗଲା କେବଳ କଂଗ୍ରେସର ଉଦ୍ୟମ ଯୋଗୁଁ, ମୋର ପରିଶ୍ରମ ଯୋଗୁଁ, ଅନନ୍ତ ବାବୁଙ୍କର ସହଯୋଗ ଯୋଗୁଁ ଏବଂ ଚାଷୀ ଭାଇ ଭଉଣୀମାନଙ୍କର ଅକୁଣ୍ଠ ସମର୍ଥନ ଯୋଗୁଁ। ଆଜି ମୋର ନିବେଦନ ଆପଣମାନଙ୍କୁ, କଂଗ୍ରେସ ତରଫରୁ ନିବେଦନ, କଂଗ୍ରେସରୁ ପ୍ରାର୍ଥୀ ହେଇଥିବା ଆମର ସମସ୍ତ ଭାଇ ଭଉଣୀମାନଙ୍କ ତରଫରୁ ନିବେଦନ, ଆପଣ ଅତୀତକୁ ଭୁଲିଯିବେ ନାହିଁ। ଆପଣ ଲୋକ ଚିହ୍ନିବେ, ତାର ଚରିତ୍ର ଆପଣ ଜାଣିବେ, ତାପରେ ତାଙ୍କୁ ଭୋଟ ଦେବେ। ମୁଁ କେବଳ ଏତିକି କହିବା ପାଇଁ ଚାହେଁ।